କୋଭିଡ୍ କଟକଣା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଛି ସ୍କୁଲ୍। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ୍ ଆସିଛନ୍ତି। ଏଥିପାଇଁ ଉଭୟ ସରକାରୀ ଓ ଘରୋଇ ସ୍କୁଲ୍ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସ୍କୁଲ୍ କ୍ୟାମ୍ପସ୍ ପରିଷ୍କାର ଓ ସାନିଟାଇଜର କରାଯାଇଥିଲା। ସ୍କୁଲ୍ ପ୍ରବେଶ ପଥରେ ଧାଡ଼ିରେ ଛିଡ଼ା ହେବା ସହ ସାନିଟାଇଜିଂ ହେବା ପରେ ସାମାଜିକ ଦୂରତା ରକ୍ଷା କରି ଭିତରକୁ ଯାଇଥିଲେ। ଥରେ ଭିତରକୁ ଗଲାପରେ ଆଉ ବାହାରକୁ ଛଡ଼ାଯିବ ନାହିଁ। ସମସ୍ତେ ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା କରି ବସିବେ। ଏଥିପାଇଁ ପୂର୍ବରୁ କେଉଁ ପିଲା କେଉଁଠି ବସିବ ତାହାର ଚିହ୍ନଟ କରାଯାଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ରୋଲ ନମ୍ବର ନିର୍ଦ୍ଦିଷ୍ଟ ଟେବୁଲରେ ଲେଖା ହୋଇଛି। ସେହି ସ୍ଥାନରେ ପିଲାମାନେ ସ୍କୁଲ ଖୋଲିବା ଦିନଠାରୁ 100 ଦିନ ପର୍ଯ୍ୟନ୍ତ ସେଠାରେ ହିଁ ବସିବେ। ସ୍କୁଲରେ 100 ଦିନର ପାଠପଢ଼ା ପାଇଁ ହୋଇଥିବା ଓ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।